ଭଲ ହବ। ଏଥର ଖେଳଟା ଆରମ୍ଭ ହବ। ମ୍ୟାଡ଼ାମ ଆଉ କେତେ ଦିନ ଅଛି? ଆଉ ମାତ୍ର 2 ମାସ ମ୍ୟାଡ଼ାମ। ଏଥର ମୁକାବିଲାଟା ପୁରା ଜୋରଦାର ହବ। ତମେ ଦେଖିବ ଯେ କେ ମୁକାବିଲା ନୁହଁ, ଏଥର ଜିତଟା ଆମର ହବ। ହେଲେ ମ୍ୟାଡ଼ାମ ଆରଥରକ ଲୋକମାନେ ପାଣି ରାସ୍ତା ଆଉ ଚାକିରିକୁ ନେଇ ବହୁତ ଜୋର କମ୍ପ୍ଲେନ୍ କରିଥିଲେ। ଲୋକ ତ କହିବେ, କିନ୍ତୁ ଇଲେକ୍ସନ ଟାଇମ୍ ଆସିଲେ ସବୁ କିଛି ଭୁଲି ଯିବେ। ମ୍ୟାଡ଼ାମ ଏଥର ଫର୍ମୁଲା କ'ଣ ରହିଛି? କିଛି ନାହିଁ, ପୂର୍ବ ଭଳି ଗାଁ ଗାଁ ବୁଲି ଲିଷ୍ଟ ତିଆରି କର। କୋଉଠି କେତେ ଟଙ୍କା, କୋଉଠି ଚାକିରି ଆଉ କୋଉଠି ଇନ୍ଦିରା ଆବାସ। ବୁଝିଗଲି ମ୍ୟାଡ଼ାମ, ବୁଝିଗଲି। ସେଇ ପୁରୁଣା ଫର୍ମୁଲା। ହେଲେ ମ୍ୟାଡ଼ାମ ଆପଣଙ୍କ ବିରୁଦ୍ଧରେ ଏ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଭାଇରାଲ ହେଇଛି। ସେ ତ 2 ଦିନର କଥା। ମୋ ସପକ୍ଷରେ ଆଉ 2ଟା ନୂଆ ଭିଡିଓ କରି ପୋଷ୍ଟ କର। ଦେଖିବ ସବୁ କିଛି ଦବିଯିବ। ବୁଝିଗଲି ମ୍ୟାଡ଼ାମ, ବୁଝିଗଲି। ଜାଣିପାରିଲ ତ? ନାଇଁ, ଜାଣିପାରିଲିନି। କିଏ ଆପଣ? ମୋ ପାଖରେ କିଛି କାମ ଥିଲା କି? କାମ ତ ବହୁତ ଅଛି। ମୁଁ ଭାବୁଛି ଆପଣଙ୍କ ପାଖରେ ସେ ଭିଡିଓଟା ପହଞ୍ଚି ସାରିଛି। ଭିଡିଓ? କୋଉ ଭିଡିଓ? ଆପଣ କୋଉ ଭିଡିଓ କଥା କହୁଛନ୍ତି? ଯାହା ବି କହୁଛନ୍ତି ଟିକେ ସଫା ସଫା କୁହନ୍ତୁ। ଏବେ ଖାଲି ମୁଁ ନୁହେଁ, ପୁରା ପବ୍ଲିକ କହିବ। ଆପଣ ମତେ ସେମାନଙ୍କ ଭଳି ଭାବିବେନି ଯୋଉ ପୋଲିସ ମାନେ ଆପଣଙ୍କ ଠାରୁ ଲାଞ୍ଚ ନେଇ ଆପଣଙ୍କ ପାଦ ତଳେ କୁକୁର ଭଳିଆ ପଡି ରହିଛନ୍ତି। ଆପଣ ଛଳନାର ନେତ୍ରୀ ହେଇପାରନ୍ତି, ହେଲେ ମୁଁ ନୁହେଁ। ମୁଁ ଗୋଟେ ସଚ୍ଚୋଟ ପୋଲିସ ଅଫିସର। ଆଉ ବହୁତ ଜଲ୍ଦି ଆପଣ ଜାଣିପାରିବେ କି ସଚ୍ଚୋଟତା କାହାକୁ କୁହାଯାଏ। ଆସୁଛି। ନାଁଟା ମନେ ରଖିଥିବେ ଏମଏଲଏ ମ୍ୟାଡାମ, ଏସିପି ଝାନ୍ସୀ। ଗୁଡ୍ ବାଏ। ମ୍ୟାଡ଼ାମ ଏ ଚଢ଼େଇଟା କ'ଣ ଏମିତି ଡେଣା ବାଡ଼େଇ ପଡ଼େଇଲା? ସେ ବୋଧେ ମୋ ପାୱାର ଜାଣିନି। ମୁଁ ପଟା ମୁଣ୍ଡେଇ ଏମଏଲଏ ଦୁର୍ଗା ସାମନ୍ତରାୟ। ହଉ ମ୍ୟାଡ଼ାମ କଥା ଛାଡ଼ନ୍ତୁ। ଉଡ଼ି ଯାଉଥିବା ଚିଲର ଡେଣା ଝାଡ଼ିବା ଲୋକ ମୁଁ। ଆଉ ସେ ତ ଏବେ ନୂଆ ନୂଆ ଉଡ଼ା ଶିଖୁଛି। ହେଲେ ମ୍ୟାଡ଼ାମ ଆଉ ଗୋଟେ କଥା ମୋ କାନକୁ ପଡ଼ିଛି। କୋଉ କଥା? ଆମ ସାନ ବାବୁ ଗୋଟେ ନୂଆ ଗୋଟେ ପାରା ସହ ମିଳାମିଶା କରୁଛନ୍ତି। ସେ ଏମଏଲଏ ପୁଅ ଏମିତି କେତେ ପାରାଙ୍କ ସହିତ ମିଳାମିଶା କରିବ? ତମେ ଦେଖିବ ଇଏ ବି ସେ ଉଡ଼ା ପାରା ହେଇଥିବ, ଆପେ ଆପେ ଉଡ଼ିଯିବ। ମୁଁ ତମକୁ ଗୋଟେ କାମ ଦଉଛି। ସେ ଏସିପି ଝାନ୍ସୀ ମୁହଁକୁ ଟଙ୍କା ବିଡ଼ା ଫପାଡ଼ି ତା ମୁହଁ ଚୁପ୍ କରିଦିଅ। ମୁଁ ଆସୁଛି। ମତେ କାହିଁ ସେ ଉଡ଼ା ପାରା ଭଳିଆ ଲାଗୁନି ମ୍ୟାଡ଼ାମ, ମତେ କାହିଁ ସେ ଉଡ଼ା ପାରା ଭଳିଆ ଲାଗୁନି। ଯଦି ସେ ନିଜେ ନ ଉଡ଼ି ଆପଣଙ୍କ ନିଦ ଉଡ଼େଇ ଦେଲା ତ ହରି ଓମ୍ ତସ୍ୟ।